କାର୍ଯ୍ୟକ୍ରମ ଥିଲା, ଆପଣ ଯୋଗ ଦେଇଥିଲେ, କ'ଣ ମେସେଜ ଦେବେ ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କୁ? ଦେଖନ୍ତୁ, ସର୍ବେ ପ୍ରଥମେ ମୁଁ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏତେ ବଡ଼ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ହେଉଛି ସେକେଣ୍ଡ ଆନୁଆଲ୍ ଡେ ଆଉ ଏଠି ମଧ୍ୟ ଆଜି ବିଧାୟକମାନେ ଉପସ୍ଥିତ ଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ଯେଉଁଟା 4-5 ବର୍ଷ ହେଲା ସରକାରଙ୍କ ପାଖରେ ଯେଉଁଟା ରଖୁଛୁ, ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି ଯେଉଁ ଆମର ଲଢ଼େଇ ଚାଲିଛି ଏପର୍ଯ୍ୟନ୍ତ, ତାହା ଏପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଡିଜିଟାଲ ମିଡ଼ିଆ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଡିଜିଟାଲ ମିଡ଼ିଆ ବିନା ସରକାରଙ୍କର କୌଣସି ଗତି ନାହିଁ। ଲୋକମାନେ ଡିଜିଟାଲ ମିଡ଼ିଆକୁ ସବୁଠୁ ଚୁଜ୍ କରୁଛନ୍ତି। କିନ୍ତୁ ଏଠି ଯେଉଁ ଆଜି ଆଲୋଚନା ହେଲା, ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ସରକାରଙ୍କୁ କାହିଁକି ଆମେ ଧନ୍ୟବାଦ ଦେବୁ? 5-6 ବର୍ଷ ହେଲା ଡିଜିଟାଲ ମିଡ଼ିଆର ସାମ୍ବାଦିକ ଭାଇମାନେ ଯେଉଁ କଷ୍ଟ କରିକି ଖବର ପରିବେଷଣ କରୁଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଇନ୍ସୁରାନ୍ସ ମିଳିଲାନି। ତାଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଆଇଏନ୍ପିଆର୍ର ଆକ୍ରିଡେସନ୍ ମିଳୁନାହିଁ। ତ ସେଇ ପ୍ରଶ୍ନ ଆଜି କିଏ କଲେ କି? ଯେହେତୁ ଆଜି ନୟାଗଡ଼ ଡିଜିଟାଲ ମିଡ଼ିଆ ୱେବ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର ମିଟିଂ ଥିଲା, ଆମର ମୁଖ୍ୟ ଆଭିମୁଖ୍ୟ ଅଛି କି ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନେ କେମିତି ତାଙ୍କର ସୁରକ୍ଷା, ସମ୍ମାନ ପାଇବେ ଏବଂ ଇନ୍ସୁରାନ୍ସ ପାଇବେ। ସବୁବେଳେ ସରକାର ପାତର ଅନ୍ତର କଥା ଆଜି ପର୍ଯ୍ୟନ୍ତ କରୁଛନ୍ତି। ଟିଭି ମିଡ଼ିଆକୁ ପ୍ରାୟୋରିଟି ଦେଉଛନ୍ତି, ପେପର ମିଡ଼ିଆକୁ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆକୁ ନାହିଁ। ନା, ଏଥିରେ ଜଣେ ସାର୍ କହିଲେ ଯେ ଆଉ ତାଙ୍କର ଅନଲାଇନ୍ ଗୋଟେ ଅଛି, ସେ ଅନଲାଇନ୍ରେ ଆପ୍ଲାଏ କଲେ କ'ଣ, ସେଇଟା କହିଲେ ଯେ ସେ ଅନଲାଇନ୍ରେ ଆପ୍ଲାଏ କଲେ ସେଇଟା ବର୍ତ୍ତମାନ ଆପ୍ରୁଭାଲ୍ ହେଇଯାଉଛି। ଆଜ୍ଞା, ଅନଲାଇନରେ କୋଉମାନେ ଆପ୍ଲାଏ କରିବେ? କୋଉ ସାମ୍ବାଦିକ ମାନେ? ଡିଜିଟାଲ ମିଡ଼ିଆ ସାମ୍ବାଦିକ ମାନେ ଆପ୍ଲାଏ କରିବେ ନା ପ୍ରିଣ୍ଟ ଟିଭି ମିଡ଼ିଆ ଆପ୍ଲାଏ କରିବେ, ସେଇଟା ପଚାରୁନାହାନ୍ତି ଆପଣ। ଆମର ମୁଖ୍ୟ ଏଜେଣ୍ଡା ରହିଲା କି ଯେଉଁମାନେ ଡିଜିଟାଲାଇଜେସନ୍, ଆପଣ ୟୁଟ୍ୟୁବ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, କାରଣ ଯେଉଁଠି ଅରୁଣ ଭାଇ ଯେଉଁ କଥା କହିଲେ, ମାନ୍ୟବର ବିଧାୟକ ଯେଉଁ କଥା କହିଲେ, ଟିଭି କେତେ ଲୋକ ଦେଖୁଛନ୍ତି, ପେପର କେତେ ଲୋକ ପଢ଼ୁଛନ୍ତି? ଆପଣ ପ୍ରତ୍ୟେକ ଦିନ ଆପଣ ଗାଡ଼ିରେ ଟ୍ରାଭେଲ୍ କରନ୍ତୁ, ଯେଉଁଠି ବସିଥାନ୍ତୁ, ଇଭିନ୍ କି ବାଥରୁମ୍ରେ ତ ଥାନ୍ତୁ, ଆପଣ ମୋବାଇଲ ବିନା ଅନ୍ୟ ଗତି ନାହିଁ। ମୋବାଇଲରେ ଆପଣ ନ୍ୟୁଜ୍ ଇନଷ୍ଟାଣ୍ଟଲି ପାଉଛନ୍ତି। ତାହେଲେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନଙ୍କୁ କାହିଁକି ଆପଣ ଅଣଦେଖା କରୁଛନ୍ତି? କାହିଁକି? ଆପଣ ଏଠି ଦେଖିଥିବେ, 100ଟା ବୁଥ୍ ଥୁଆ ହେଇଥିଲା, 150 ଜଣ ପାଖାପାଖି ସାମ୍ବାଦିକ ଥିଲେ। 150 ଜଣରୁ ଜଣଙ୍କର ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନ୍ସୁରାନ୍ସ ସରକାର କରିଛନ୍ତି କି? ସେଇ ପ୍ରଶ୍ନ ଉଠେଇବାର ଟାଇମ୍ ଆସିଛି। ଆଉ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନଙ୍କ ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ। କିଛି ଯଦି ଫିଲ୍ଟର କରିବା କଥା କରନ୍ତୁ ଆଉ ଯଥାଶୀଘ୍ର କିଛି ନିୟମ ଆଣନ୍ତୁ ଆଉ ସାମ୍ବାଦିକ ସୁରକ୍ଷାକୁ, ସୁରକ୍ଷା, ସମ୍ମାନ, ଅଧିକାରକୁ ଏଇଟା କେମିତି ଆପଣ- 5 ବର୍ଷ ଆଗରୁ ଏଇଟା ସମସ୍ତେ ଆପତ୍ତି କରିଥିଲେ, ଆଜି ପର୍ଯ୍ୟନ୍ତ ହେଇପାରିନି। ବର୍ତ୍ତମାନ ଇଲେକ୍ସନ ପାଇଁ ଏଇଟା ଯୋଜନା କି? କାହିଁ ଦେଖନ୍ତୁ, ଆପଣ ସାମ୍ବାଦିକତା ଆଜ୍ଞା କହୁଛନ୍ତି। ଆଜି ଯେଉଁ ମିଟିଂ ହେଲା, କେତେ ଜଣ ସାମ୍ବାଦିକଙ୍କର ପ୍ରଶ୍ନ ରହିଛି କି 5 ବର୍ଷ ହେଲା ସରକାର ଆମକୁ ଭୂତଉଛନ୍ତି, ଡିଜିଟାଲ ମିଡ଼ିଆକୁ କୌଣସି ପ୍ରାୟୋରିଟି ନାହିଁ, ଡିଜିଟାଲ ମିଡ଼ିଆକୁ ପୁରା ପାତର ଅନ୍ତର କରୁଛନ୍ତି। କାହିଁକି? ଯେତେବେଳେ ଗୋଟେ ସାଟେଲାଇଟ୍ ମିଡ଼ିଆ 1 ମିଲିୟନ ଭ୍ୟୁଜ୍ ଯାଉଛି, ଆମର ମଧ୍ୟ 2 ମିଲିୟନ ଭ୍ୟୁଜ୍ ଯାଉଛି। ଭାଇ, ଗୋଟେ ମିନିଟ୍। ରାଜ୍ୟ ସଂଘର କ'ଣ ରହିବ ଆଗାମୀ ପଦକ୍ଷେପ ଇସ୍ୟୁକୁ ଏଷ୍ଟାବ୍ଲିଶ କରିବ? ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବ୍ଲକରେ କାମ କରୁଥିବା ସାମ୍ବାଦିକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆଗାମୀ ଦିନରେ ଭୁବନେଶ୍ୱର ରାଜଧାନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆହ୍ୱାନ ଦେଉଛୁ, ନିବେଦନ କରୁଛୁ, ଯଥାଶୀଘ୍ର ଡିଜିଟାଲ ମିଡ଼ିଆର କିଛି ନିୟମ ଆଣନ୍ତୁ ଏବଂ ଯେଉଁ ନିୟମ କରିବେ, ନିୟମ ଆଧାରରେ ଆପଣ ଯେମିତି ପେପର ମିଡ଼ିଆ, ଟିଭି ମିଡ଼ିଆକୁ ଯେମିତି ଆପଣ ପ୍ରାୟୋରିଟି ଦେଉଛନ୍ତି, ଡିଜିଟାଲ ମିଡ଼ିଆକୁ ଯଦି ପ୍ରାୟୋରିଟି ନ ଦେବେ, ତାହେଲେ ହଜାର ହଜାର ସାମ୍ବାଦିକ ଆଜି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ। ଏହା ଆମର ସରକାରଙ୍କ ନିକଟରେ ଆହ୍ୱାନ। ନାଇଁ, ମାନ୍ୟବର ବିଧାୟକ ଅରୁଣ ସାହୁ। ଧନ୍ୟବାଦ।